ଆଜିର ଏହି ଆଲୋଚନାକୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 11, 2026 ବୁଧବାର। ନମସ୍କାର। ଆମ ପାଖରେ ବିଭିନ୍ନ ରିପୋର୍ଟ, ଖବରକାଗଜ ଆଉ କିଛି ତଥ୍ୟର ସଂଗ୍ରହ ଅଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଏହି ତଥ୍ୟଗୁଡ଼ିକ ଭିତରେ ଥିବା ସମ୍ପର୍କକୁ ଖୋଜି ବାହାର କରିବା। ବିଲକୁଲ। କେବଳ ଖବର ପଢ଼ିବା ନୁହେଁ, ବରଂ ଖବର ପଛର କାହାଣୀକୁ ବୁଝିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଉ ପ୍ରଥମେ ଓଡ଼ିଶାରୁ ହିଁ। ଆମ ପାଖରେ ଯେଉଁ ପ୍ରଥମ ଖବର ଅଛି ସେଟା ଶୁଣିବାକୁ ବହୁତ ଭଲ ଲାଗୁଛି। କ'ଣ ଅଛି? ରାଜ୍ୟ ସରକାର 4112 କୋଟି ଟଙ୍କାର 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଆଚ୍ଛା, 4112 କୋଟି। ହଁ, ଆଉ ଏହାଦ୍ୱାରା 11ଟା ଜିଲ୍ଲାରେ ପାଖାପାଖି 10,000 ନୂଆ ଚାକିରି ସୃଷ୍ଟି ହେବ ବୋଲି କୁହାଯାଉଛି। ସଂଖ୍ୟା ତ ନିଶ୍ଚୟ ବଡ଼, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏହି ଯେଉଁ ନିବେଶ ହେଉଛି, ଏହା କେଉଁ ପ୍ରକାରର ଶିଳ୍ପରେ? ସେହି ପାରମ୍ପରିକ ଖଣିଜ ଭିତ୍ତିକ ଶିଳ୍ପ ନା କିଛି ନୂଆ? ସେଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବିକାଶର ମଡେଲ ଉପରେ ହିଁ ତ ସବୁକିଛି ନିର୍ଭର କରେ। ଠିକ୍। ଆଉ ଏହି ଶିଳ୍ପ ସହିତ ଭିତ୍ତିଭୂମିର ଆଉ ଏକ ବଡ଼ ଖବର ମଧ୍ୟ ଅଛି। 2027 ସୁଦ୍ଧା ରାଜ୍ୟର ପ୍ରତି ଗାଁରେ ପାଇପ୍ ପାଣି ପହଞ୍ଚାଇବା ପାଇଁ 54,000 କୋଟି ଟଙ୍କାର ଏକ ବିଶାଳ ଯୋଜନା। 54,000 କୋଟି! ଯୋଜନାଟି ବହୁତ ବଡ଼। ବହୁତ ବଡ଼, କିନ୍ତୁ ଏଠି ହିଁ ତ ପ୍ରକୃତ ଚ୍ୟାଲେଞ୍ଜ ଆସୁଛି। କାର୍ଯ୍ୟକାରିତା। ବିଲକୁଲ। ଆଗରୁ ବି ତ ଏମିତି ହୋଇଛି, ଗାଁରେ ପାଇପ୍ ପଡ଼ିଛି, ଟାଙ୍କି ବି ତିଆରି ହୋଇଛି, କିନ୍ତୁ ପାଣି ଆସିନି। ହଁ ସେଇଆ। ତେବେ ଏଥର କ'ଣ ଅଲଗା ହେବ? ଏତେ ଟଙ୍କା କେବଳ ତିଆରିରେ ଲାଗିବ ନା ତାର ରକ୍ଷଣାବେକ୍ଷଣ ପାଇଁ ବି କିଛି ବ୍ୟବସ୍ଥା ଅଛି? ସେ ପ୍ରଶ୍ନର ଉତ୍ତର ତ ସମୟ ହିଁ ଦେବ। ଆଉ ଦେଖନ୍ତୁ, ଯେତେବେଳେ ଆମେ ଏତେ ବଡ଼ ବଡ଼ ପ୍ରକଳ୍ପ କଥା କହୁଛେ, ଜଙ୍ଗଲ କଥା ଆସୁଛି, ସେତେବେଳେ ଏହି ବିକାଶର ଚିତ୍ର ସହିତ ଗୋଟେ ଦୁଃଖଦ ଖବର ଯୋଡ଼ି ହୋଇଯାଉଛି। କେଉଁ ଖବର? ଢେଙ୍କାନାଳ ଜିଲ୍ଲାରେ ଗୋଟେ ଜଙ୍ଗଲୀ ହାତୀ ଆକ୍ରମଣରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଓହୋ। ଆଉ 3 ଜଣ ଗୁରୁତର ଅଛନ୍ତି। ଏହା କେବଳ ଗୋଟେ ଘଟଣା ନୁହେଁ, ଏହା ଏକ ଧାରା ଭଳି ଲାଗୁଛି। ସେମାନେ ଖାଦ୍ୟ ପାଇଁ କୁଆଡ଼େ ଯିବେ? ସେମାନେ ବାଧ୍ୟ ହୋଇ ଜନବସତି ଆଡ଼କୁ ଆସୁଛନ୍ତି। ତେଣୁ ଗୋଟେ ପଟେ ଯେଉଁ ଶିଳ୍ପକୁ ଆମେ ବିକାଶ କହୁଛେ, ତାର ମୂଲ୍ୟ ଏହି ଗରିବ ଲୋକମାନଙ୍କୁ ଦେବାକୁ ପଡୁଛି। ଏ ଦୁଇଟା ଖବର ପ୍ରକୃତରେ ଅଲଗା ନୁହେଁ। ନା, ବିଲକୁଲ ନୁହେଁ। ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆପଣ ଏହି ସଂଘର୍ଷ କଥା କହିଲାରୁ ମୋର ଆମ ସୂତ୍ରରେ ଥିବା ସେହି ଲେଖାଟି ମନେ ପଡ଼ୁଛି। ଜଣେ ଲେଖକ ସୁନାବେଳାରେ ତାଙ୍କୁ ପିଲାଦିନ କଥା ଲେଖିଛନ୍ତି। ଆଚ୍ଛା। ହଁ, କିପରି ସେତେବେଳେ ଜଙ୍ଗଲ ଭିତରେ ମଣିଷ ଆଉ ପ୍ରକୃତି ଭିତରେ ଗୋଟେ ସହାବସ୍ଥାନ ଥିଲା, ଭୟ ନଥିଲା। ଆଜିର ଖବର ଶୁଣିଲେ ଲାଗୁଛି ସେ ସନ୍ତୁଳନ କେଉଁଠି ନା କେଉଁଠି ବିଗିଡ଼ି ଯାଇଛି। ଆଉ ଏହି ବିଗିଡ଼ି ଯାଇଥିବା ସନ୍ତୁଳନ କେବଳ ପ୍ରକୃତି ସହ ନୁହେଁ, ସମାଜ ଭିତରେ ବି ଦେଖିବାକୁ ମିଳୁଛି। ସେହି ଢେଙ୍କାନାଳରୁ ଆଉ ଗୋଟେ ଖବର ଅଛି। କ'ଣ? ସମ୍ପତ୍ତି ବିବାଦକୁ ନେଇ ଜଣେ ବାପା ନିଜ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ଦେଖାଉଛି ଯେ ଆର୍ଥିକ ବିକାଶ ସବୁକିଛି ନୁହେଁ, ସାମାଜିକ ସ୍ଥିରତା ବି ସେତିକି ଜରୁରୀ। ଏହିସବୁ ବିଷୟକୁ ନେଇ ବୋଧହୁଏ ଆଗାମୀ ଦିନରେ ବିଧାନସଭାରେ ଆଲୋଚନା ହେବ। ବଜେଟ୍ ଅଧିବେଶନ ଫେବୃଆରୀ 16 କିମ୍ବା 17ରୁ ଆରମ୍ଭ ହେବାର ଅଛି। ହଁ, ଆଉ ଫେବୃଆରୀ 20ରେ ବଜେଟ୍ ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା କରିବେ। ସେହିଦିନ ହିଁ ସରକାରଙ୍କର ପ୍ରାଥମିକତା କ'ଣ, ତାହା ସ୍ପଷ୍ଟ ହେବ। ବିଲକୁଲ। ବଜେଟ୍ କେବଳ ସଂଖ୍ୟା ନୁହେଁ, ଏହା ସରକାରଙ୍କର ଦର୍ଶନ। ଦେଖିବାକୁ ହେବ ଶିଳ୍ପ ପାଇଁ କେତେ ଟଙ୍କା, ଆଉ ତା ସହିତ ଏହି ମାନବ ବନ୍ୟପ୍ରାଣୀ ସଂଘର୍ଷ ରୋକିବା ପାଇଁ ବନ ବିଭାଗକୁ କେତେ ମିଳୁଛି। ସେଇ ତୁଳନା ହିଁ ପ୍ରକୃତ କଥା କହିବ। ଠିକ୍। ରାଜ୍ୟ ବଜେଟ୍ ତ ରାଜ୍ୟର କଥା କହେ, କିନ୍ତୁ ସାଧାରଣ ଲୋକଙ୍କ ଘରର ବଜେଟ୍, ତାକୁ ପ୍ରଭାବିତ କରୁଥିବା ଆଉ ଗୋଟେ ଜିନିଷ ହେଉଛି ସୁନାଦର। ହଁ, ନିଶ୍ଚୟ। ତେବେ ଚାଲନ୍ତୁ ଦେଖିବା ଆଜି ଫେବୃଆରୀ 11ରେ ବଜାରର ସ୍ଥିତି କ'ଣ। ଆମ ପାଖରେ ଥିବା ତଥ୍ୟ ଅନୁସାରେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମ ପିଛା ପ୍ରାୟ 15,878 ଟଙ୍କା, ଆଉ 22 କ୍ୟାରେଟ୍ 14,555 ଟଙ୍କା ପାଖାପାଖି ଅଛି। ତାମାନେ ଗତ କିଛି ଦିନ ହେବ ଦରରେ ସାମାନ୍ୟ ପରିବର୍ତ୍ତନ ଲାଗି ରହିଛି। ହଁ। ଆନ୍ତର୍ଜାତୀୟ ବଜାର, ଡଲାରର ମୂଲ୍ୟ, ଏସବୁ ତ କାରଣ। କିନ୍ତୁ ଆମ ସୂତ୍ରରେ ଗୋଟେ ରିପୋର୍ଟ ଅଛି ଯେ ଭାରତରେ ବିବାହ ଋତୁ ଭଳି ସାଂସ୍କୃତିକ କାରଣ ମଧ୍ୟ ସୁନା ଚାହିଦା ଉପରେ ବହୁତ ପ୍ରଭାବ ପକାଏ। ଠିକ୍ କହିଲେ। ଏହା କେବଳ ଏକ ନିବେଶ ନୁହେଁ, ଏହା ଆମ ସଂସ୍କୃତି ଆଉ ଭାବନା ସହିତ ଜଡ଼ିତ। ହଁ, ଏବେ ବ୍ୟବସାୟ ଜଗତର ଆଉ ଗୋଟେ ବଡ଼ ଖବର ଦେଖିବା। କୁହନ୍ତୁ। ଭାରତୀୟ କମ୍ପାନୀ ମାରିକୋ, ସେମାନେ ଭିଏଟନାମର ଗୋଟେ ଷ୍ଟାର୍ଟଅପ୍ ସ୍କିନେଟିକ୍ର 75% ଅଂଶଧନ କିଣିବାକୁ ଯାଉଛନ୍ତି। ଆଚ୍ଛା, ମାରିକୋ? ଏହା ତ ଏକ ବଡ଼ ପଦକ୍ଷେପ। ହଁ, ଆଉ ଏହା କେବଳ ଗୋଟିଏ କମ୍ପାନୀର କଥା ନୁହେଁ, ଏହା ଏକ ବଡ଼ ଟ୍ରେଣ୍ଡର ସଂକେତ।
ଆମ ପାଖରେ ଆଉ ଗୋଟେ ରିପୋର୍ଟ ଅଛି ଯାହା କହୁଛି 2030 ସୁଦ୍ଧା ଭାରତ ଦୁନିଆର ଚତୁର୍ଥ ବୃହତ୍ତମ ସୌନ୍ଦର୍ଯ୍ୟ ବଜାର ହେବାକୁ ଯାଉଛି। ଚତୁର୍ଥ ବୃହତ୍ତମ ଏହି ଦୁଇଟି ଖବରକୁ ଯୋଡ଼ି ଦେଖିଲେ କଥାଟା ସ୍ପଷ୍ଟ ହେଉଛି। ମାରିକୋ ଭଳି କମ୍ପାନୀମାନେ ଜାଣନ୍ତି ଯେ ଭାରତରେ ଲୋକଙ୍କ କିଣିବା ଶକ୍ତି ବଢ଼ୁଛି। ହଁ, ମଧ୍ୟମ ବର୍ଗ। ବିଲକୁଲ, ଲୋକେ ନିଜ ଜୀବନଶୈଳୀ ଉପରେ ଅଧିକ ଖର୍ଚ୍ଚ କରିବାକୁ ପ୍ରସ୍ତୁତ। ସେଥିପାଇଁ ସେମାନେ ନିଜକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତ କରି ଭାରତର ଏହି ବଡ଼ ବଜାରକୁ ଧରିବାକୁ ଚାହୁଁଛନ୍ତି। ଏହା ଏକ ସୁଚିନ୍ତିତ ରଣନୀତି। କିନ୍ତୁ ବ୍ୟବସାୟରେ କେବଳ ଟଙ୍କା ନୁହେଁ, ପରିଚୟ ବା ଆଇଡେଣ୍ଟିଟି ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଡିଜିଟାଲ ଯୁଗରେ ତ ଆହୁରି ଅଧିକ। ଆଉ ସେହି ପରିଚୟକୁ ନେଇ ଏକ ବଡ଼ ଲଢ଼େଇ ଚାଲିଛି। ଗୋଟେ ବହୁତ ମଜାଦାର କେସ୍ ସାମ୍ନାକୁ ଆସିଛି। କେଉଁ କେସ୍? ଭାରତର ଗୋଟେ ଛୋଟ ସଫ୍ଟୱେର କମ୍ପାନୀ, ନାଁ ହେଉଛି ଆନ୍ଥ୍ରୋପିକ୍ ସଫ୍ଟୱେର, ଆଉ ଆମେରିକାର ପ୍ରସିଦ୍ଧ ଏଆଇ କମ୍ପାନୀ ଆନ୍ଥ୍ରୋପିକ୍ ପିଭିସି। ଓହୋ, ଯିଏ କ୍ଲଡ୍ ଏଆଇ ତିଆରି କରିଛି, ତାହେଲେ ତ ଏହା ଡେଭିଡ୍ ବନାମ ଗୋଲିୟଥ ଭଳି କଥା। ଏକଦମ। ବିବାଦଟା ହେଉଛି ଭାରତୀୟ କମ୍ପାନୀ କହୁଛି ସେମାନେ ଏଇ ନାଁ ବହୁ ବର୍ଷ ଧରି ବ୍ୟବହାର କରିଆସୁଛନ୍ତି। କିନ୍ତୁ ଯେବେଠୁ ଆମେରିକୀ ଏଆଇ କମ୍ପାନୀ ପ୍ରସିଦ୍ଧ ହୋଇଛି, ଗୁଗୁଲ ସର୍ଚ୍ଚରେ କେବଳ ସେମାନଙ୍କର ନାଁ ଆସୁଥିବ। ବିଲକୁଲ, ଏହାଦ୍ୱାରା ତାଙ୍କ ବ୍ୟବସାୟରେ କ୍ଷତି ହେଉଛି। ଗ୍ରାହକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେମାନେ ନିଜର ଡିଜିଟାଲ ପରିଚୟ ହରାଉଛନ୍ତି। ଏହା ଏକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆଜି ଅନଲାଇନ ଦୃଶ୍ୟମାନତା ହିଁ ସବୁକିଛି। କିନ୍ତୁ ଏଠି ଟ୍ରେଡମାର୍କ ଆଇନରେ ଗୋଟେ କଥା ଅଛି, ପୂର୍ବ ବ୍ୟବହାର ବା ପ୍ରାୟର ୟୁଜ୍। ଯିଏ ଆଗରୁ ନାଁ ବ୍ୟବହାର କରୁଥିଲା, ତାର ଦାବି ଅଧିକ ମଜବୁତ। ହଁ, ଏହି ମାମଲା ଭବିଷ୍ୟତରେ ଡିଜିଟାଲ ପରିଚୟ ଏବଂ ଟ୍ରେଡମାର୍କ ଆଇନ ପାଇଁ ଏକ ଉଦାହରଣ ହୋଇପାରେ। ଠିକ୍ ଅଛି। ଚାଲନ୍ତୁ ଏବେ ଏହି ଡିଜିଟାଲ ଦୁନିଆରୁ ବାହାରି ବିଶ୍ୱର କିଛି ଅନ୍ୟ ଘଟଣା ଉପରେ ନଜର ପକାଇବା। ପ୍ରଥମ ଖବରଟି ରୁଷରୁ। ଆଚ୍ଛା, ସେଠାରେ କ'ଣ ଚାଲିଛି? ରୁଷର ଶ୍ରମ ବଜାରରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ୟୁକ୍ରେନ ଯୁଦ୍ଧ ପରଠାରୁ ସେଠାରେ ଶ୍ରମିକଙ୍କର ଅଭାବ। ତେଣୁ ଏବେ ଭାରତ, ପାକିସ୍ତାନ ଭଳି ଦକ୍ଷିଣ ଏସିଆଇ ଦେଶରୁ ଶ୍ରମିକମାନେ ଯାଇ ରୁଷର ବଡ଼ ବଡ଼ ସହରରେ ବରଫ ସଫା କରିବା ଭଳି କାମ କରୁଛନ୍ତି। ଏହା ଏକ ଆକର୍ଷଣୀୟ ଘଟଣା। ଏହା ଦୁଇଟା କଥା ଦର୍ଶାଉଛି। ପ୍ରଥମତଃ, ଯୁଦ୍ଧ ଯୋଗୁଁ ରୁଷର ସମାଜ ଉପରେ କି ପ୍ରଭାବ ପଡ଼ୁଛି, ଆଉ ଦ୍ୱିତୀୟରେ ବିଶ୍ୱର ଶ୍ରମ ବଜାର କେମିତି ବଦଳୁଛି। ହଁ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ବି ଅଛି। ସେଠାରେ ଆମ ଶ୍ରମିକମାନଙ୍କର ଅଧିକାର ଆଉ ସୁରକ୍ଷା କେତେ ସୁନିଶ୍ଚିତ, ସେଟା ଦେଖିବାକୁ ହେବ। ବିଲକୁଲ। ଆଉ ବିଶ୍ୱ ରାଜନୀତିରୁ ଆଉ ଗୋଟେ ଖବର ଆମେରିକା କାନାଡା ସୀମାରୁ ଆସୁଛି। ଡେଟ୍ରଏଟ୍ କାନାଡା ଭିତରେ ଗୋଟେ ବଡ଼ ବ୍ରିଜ୍ ତିଆରି ଚାଲିଛି, ଗର୍ଡି ହାୱେ ବ୍ରିଜ୍। ଏହା ତ ଏକ ଭିତ୍ତିଭୂମି ପ୍ରକଳ୍ପ। ଏଥିରେ ରାଜନୀତି କ'ଣ? ରାଜନୀତି ଅଛି, କାରଣ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଯଦି ସେ ପୁଣି କ୍ଷମତାକୁ ଆସନ୍ତି, ହଁ, ତେବେ ସେ ଏହି ପ୍ରକଳ୍ପରେ ବାଧା ସୃଷ୍ଟି କରିପାରନ୍ତି। ହଁ, ଆଉ ଏଇ ବ୍ରିଜ୍ କେତେ ଗୁରୁତ୍ୱପୂର୍ଣ୍ଣ ଜାଣନ୍ତି? ଦୁଇ ଦେଶ ମଧ୍ୟରେ ଯେତିକି ବାଣିଜ୍ୟ ହୁଏ, ତାର ପ୍ରାୟ 25% କେବଳ ଏହି ଗୋଟିଏ ରାସ୍ତା ଦେଇ ହୁଏ। ପ୍ରତିଦିନ ହଜାର ହଜାର ଟ୍ରକ୍ ୟା ଯା କରେ। ତାହେଲେ ତ ଏହା କେବଳ ଗୋଟେ ବ୍ରିଜ୍ ନୁହେଁ, ଏହା ଉତ୍ତର ଆମେରିକାର ଅର୍ଥନୀତିର ଏକ ଲାଇଫଲାଇନ୍। ଏକଦମ। ଯଦି ଏଥିରେ କିଛି ରାଜନୈତିକ ବାଧା ଆସେ, ତେବେ ଏହାର ପ୍ରଭାବ ସବୁକିଛି ଉପରେ ପଡ଼ିବ, କାର୍ କମ୍ପାନୀଠାରୁ ଆରମ୍ଭ କରି କୃଷି ଉତ୍ପାଦ ପର୍ଯ୍ୟନ୍ତ। ଏହା ଦେଖାଉଛି ଗୋଟେ କଂକ୍ରିଟ ନିର୍ମାଣ କେମିତି ଆନ୍ତର୍ଜାତୀୟ ରାଜନୀତିର ପ୍ରତୀକ ପାଲଟିଯାଏ। ଏହି ସବୁ ବିଶ୍ୱସ୍ତରୀୟ ଘଟଣାରୁ ଆସନ୍ତୁ ପୁଣିଥରେ ସ୍ଥାନୀୟ ପରିବେଶକୁ ଫେରିବା। ଆଜି ଫେବୃଆରୀ 11ରେ ଭୁବନେଶ୍ୱରର ପାଣିପାଗ କେମିତି ଅଛି? ଆମ ତଥ୍ୟ ଅନୁସାରେ ଆଜି ସକାଳୁ ପାଗ ଟିକେ ମେଘୁଆ ରହିବ। ସର୍ବାଧିକ ତାପମାତ୍ରା ପ୍ରାୟ 33 ଡିଗ୍ରୀ ସେଲସିୟସ୍ ଆଉ ସର୍ବନିମ୍ନ 16 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବାର ସମ୍ଭାବନା ଅଛି। ତାମାନେ ଧୀରେ ଧୀରେ ଗରମ ଆରମ୍ଭ ହେଲାଣି, ଆଗକୁ ଆହୁରି ବଢ଼ିବ ବୋଲି ରିପୋର୍ଟ କହୁଛି। ତେବେ ଆଜିର ଆଲୋଚନାକୁ ଯଦି ଆମେ ଦେଖିବା, ଗୋଟେ କଥା ସ୍ପଷ୍ଟ, ସବୁ ଘଟଣା ପରସ୍ପର ସହ ଜଡ଼ିତ। ଓଡ଼ିଶାର ଶିଳ୍ପାୟନର ସିଧା ସମ୍ପର୍କ ଜଙ୍ଗଲରେ ବଢ଼ୁଥିବା ସଂଘର୍ଷ ସହିତ। ସେହିପରି ଭାରତରେ ବଢ଼ୁଥିବା ମଧ୍ୟମ ବର୍ଗର କିଣିବା ଶକ୍ତି ଭିଏତନାମର ଗୋଟେ ଷ୍ଟାର୍ଟଅପ୍ର ଭାଗ୍ୟ ବଦଳେଇ ଦେଉଛି। ଆଉ ଆମେରିକାର ରାଜନୀତି କାନାଡା ସୀମାରେ ତିଆରି ହେଉଥିବା ଗୋଟେ ବ୍ରିଜ୍ର ଭବିଷ୍ୟତ ସ୍ଥିର କରୁଛି। ଆଉ ଏସବୁ ଭିତରେ ଗୁଗୁଲ ଭଳି କମ୍ପାନୀ ନିଜ ଆଲଗୋରିଦମ ମାଧ୍ୟମରେ କାହାର ପରିଚୟ ବଞ୍ଚିବ ଆଉ କାହାର ହଜିଯିବ ତାହା ବି ସ୍ଥିର କରୁଛନ୍ତି। ହଁ, ଆଜିର ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ ଚିନ୍ତା କରିବା ଭଳି କଥା ଛାଡ଼ି ଯାଉଛୁ। ଆମ ପାଖରେ ଥିବା ତଥ୍ୟ ଭିତରେ ଗୋଟେ ଛୋଟ କିନ୍ତୁ ବହୁତ ଆକର୍ଷଣୀୟ ଖବର ଅଛି। କ'ଣ ସେଇଟା? କେରଳର ଗୋଟେ ରବର ବଗିଚାରେ ବୈଜ୍ଞାନିକମାନେ ଏକ ନୂଆ ପ୍ରଜାତିର ଗୋବର ପୋକ ମାନେ ଡ୍ରାଗନଫ୍ଲାଏ ଆବିଷ୍କାର କରିଛନ୍ତି। ଆରେ ବାଃ,
ଏହା ତ ବହୁତ ଭଲ ଖବର। ତେବେ ପ୍ରଶ୍ନଟି ହେଉଛି, ଯେତେବେଳେ ଆମେ କୋଟି କୋଟି ଟଙ୍କାର ବଜେଟ୍, ବିଶ୍ୱ ବାଣିଜ୍ୟକୁ ନେଇ ଏତେ ବ୍ୟସ୍ତ, ସେତେବେଳେ ଆମ ଚାରିପାଖରେ ଥିବା ପ୍ରକୃତି ଚୁପଚାପ ନିଜର ନୂଆ ରହସ୍ୟ ଖୋଲି ଚାଲିଛି। ହୁଁ, ଠିକ୍ କଥା। ଯେଉଁ ସୁନାବଡ଼ା ଜଙ୍ଗଲ ଆଜି ମାନବ ବନ୍ୟପ୍ରାଣୀ ସଂଘର୍ଷ ପାଇଁ ଖବରରେ ଅଛି, ସେହି ଜଙ୍ଗଲ କାହାର ପିଲାଦିନର ସୁନ୍ଦର ସ୍ମୃତି ହୋଇ ରହିଯାଇଛି। ଆମ ଦୈନନ୍ଦିନ ଖବରର ଆଢ଼ୁଆଳରେ ଥିବା ଏହି ଅଦୃଶ୍ୟ ଦୁନିଆ ବିଷୟରେ ଚିନ୍ତା କରିବାର ଏହା ଏକ ଅବସର ନୁହେଁ କି? ଆମେ ଯେଉଁ ତଥ୍ୟକୁ ଗୁରୁତ୍ୱ ଦେଉଛୁ, ତା ବାହାରେ ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ କାହାଣୀ ସବୁ ଘଟି ଚାଲିଛି, ଯାହାକୁ ଆମେ ହୁଏତ ଦେଖିପାରୁନାହୁଁ।